टीका नेले महाप्रभु लिंगराज को सेवायत दैनिक 50 जन लेखाए हिसाब रे आज ठारु ए टीकाकरण प्रक्रिया आरंभ होईछि। एने बीएमसी पक्षरु निर्देशनामा जारी करा जाइछि। समस्त सेवायत माने बीएमसी हॉस्पिटल ले टीका ग्रहण करिसेंती। प्राय 300 सेवायत टीका नेबे। अन्यपटे 16 तारीख सुधा भुवनेश्वर 1,07,678 जन टीका ग्रहण करि सारिसेंती। से भितरु 44,244 जन स्वास्थ्यकर्मी, 23,355 सम्मुख योद्धा, 40,079 जन वरिष्ठ नागरिक एवं विभिन्न रोगरे आक्रांतंकु टीका दिया जाइछि। समस्त सहरांचल प्राथमिक स्वास्थ्य केन्द्र रे सोमवार, गुरुवार, शनिवार करा जाउछि टीकाकरण। ए बाबद रे अधिक सूचना पाई आमर प्रतिनिधि चिन्मय जोडी होइछन्ते मो सहित। चिन्मय, किभळि देखुछन्ती टीकाकरण प्रक्रिया को? ନିହାତି ଭାବରେ ସ୍ମୃତି ଲଗ୍ନ, ଆମେ ଏବେ ଅଛୁ ଲିଙ୍ଗରାଜ ମନ୍ଦିର ସ୍ଥିତ ବିଏମ୍ସି ହସ୍ପିଟାଲରେ, ଯେଉଁଠିକି ସେବାୟତମାନଙ୍କୁ ଆଜିଠାରୁ ଟୀକାକରଣ କରାଯାଉଛି। ପାଖାପାଖି ସକାଳ 10:00ରୁ ଆରମ୍ଭ ହୋଇଛି ଟୀକାକରଣ, ଯାହା ବିଏମ୍ସି ତରଫରୁ ଯାହା ସୂଚନା ମିଳୁଥିଲା ଦିନକୁ 300 ସେବାୟତଙ୍କୁ ମୁଖ୍ୟତଃ ଟୀକାକରଣ କରାଯିବ। ସେଥିମଧ୍ୟରୁ ପ୍ରତିଦିନ 50 ଜଣ ହିସାବରେ ସେବାୟତମାନଙ୍କୁ ଟୀକାକରଣ କରାଯିବ। ଯଦି ଆମେ ଦେଖିବା ବର୍ତ୍ତମାନ ରାଜଧାନୀର ଯେଉଁ ଟୀକାକରଣ ହେଉଛି, ରାଜଧାନୀରେ ପାଖାପାଖି 31 ସେସନ ସାଇଟ୍ରେ ଚାଲିଛି ଟୀକାକରଣ। ତା ସହିତ ଯଦି କହିବା 40,000 ସ୍ୱାସ୍ଥ୍ୟକର୍ମୀ ପୂର୍ବରୁ ଯାହା ସୂଚନା ମିଳୁଛି କି ସେମାନଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା ଥିଲା। ତା ସହିତ ରାଜଧାନୀରେ ମୋଟ ପାଖାପାଖି 1,07,668 ଜଣଙ୍କୁ ଯାହା ଟୀକା ନେଇସାରିଲେଣି ସୂଚନା ମିଳୁଛି। ଆଜି ସକାଳ 10:00ରୁ ଟୀକାକରଣ ଆରମ୍ଭ ହୋଇଛି, ଯାହା ସୂଚନା ମିଳୁଛି କି ସେବାୟତଙ୍କ ସହିତ ସେବାୟତଙ୍କ ପରିବାର ପକ୍ଷ ପରିବାର ସଦସ୍ୟମାନଙ୍କୁ ମଧ୍ୟ ଟୀକାକରଣ କରାଯିବ। ସକାଳ 10:00ରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟ। ପାଖାପାଖି 50 ଜଣଙ୍କୁ ପ୍ରତିଦିନ ହିସାବରେ ଟୀକାକରଣ ଦିଆଯିବ। ତା ସହିତ ଟୀକାକରଣକୁ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତେ ଲାଇନ୍ରେ ରହୁଛନ୍ତି, ପ୍ରଥମେ ରେଜିଷ୍ଟ୍ରେସନ୍ କରୁଛନ୍ତି। ସକାଳ 8:00ରୁ ଯାହା ସୂଚନା ମିଳୁଥିଲା କି ରେଜିଷ୍ଟ୍ରେସନ୍ କରୁଛନ୍ତି, 8:00 ବେଳକୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଥିଲା। ସକାଳ 10:00 ବେଳକୁ ଟୀକାକରଣ କାମ ଆରମ୍ଭ ହୋଇଯାଇଛି। ସ୍ମୃତି ଲଗ୍ନ, ନିଶ୍ଚୟ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି ରହିଛି। ଯେଉଁମାନେ ଆସୁଛନ୍ତି ଟୀକାକରଣ ପାଇଁ ସେମାନଙ୍କ ଭିତରେ ବର୍ତ୍ତମାନ କେମିତି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉଛନ୍ତି? କାରଣ ଇଏ ହେଉଛି ଦୀର୍ଘ ଅପେକ୍ଷାର ଅନ୍ତ, ଯେ କେତେବେଳେ ଟୀକା ଦିଆଯିବ। ଯେତେବେଳେ ପର୍ଯ୍ୟାୟ କ୍ରମେ ଟୀକା ଦିଆଯାଉଛି, ଯାହା ପାଳି ପଡ଼ୁଛି, ସେମାନେ ନିଶ୍ଚିତ ଭାବରେ ଖୁସି ହେଉଥିବେ। ହଁ, ନିହାତି ଭାବରେ ସ୍ମୃତି ଲଗ୍ନା, ସେମାନଙ୍କର ଏଇଟା ଦୀର୍ଘଦିନର ଅପେକ୍ଷା ବୋଧହୁଏ ଅନ୍ତ ଘଟିଛି। ସେମାନେ ଆଗରୁ ଯାହା ଥିଲା କି 40 ବର୍ଷରୁ ଯେଉଁମାନେ ଉର୍ଦ୍ଧ, 60 ବର୍ଷରୁ ତଳକୁ ଯେଉଁ ବ୍ୟକ୍ତିବିଶେଷମାନେ ରହିଥିଲେ ସେମାନଙ୍କୁ ଟୀକାକରଣ ହେଉଥିଲା। ଏହା ପୂର୍ବରୁ ପୁରୀ ଯାହା ସୂଚନା ମିଳୁଥିଲା କି ପୁରୀର ସେବାୟତ ଏବଂ ଲିଙ୍ଗରାଜର ସେବାୟତମାନଙ୍କୁ ଟୀକାକରଣ କରାଯିବ। ସେଥିପାଇଁ ଆଜି ଲିଙ୍ଗରାଜ ମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ସେବାୟତଙ୍କ ସହିତ ସେମାନଙ୍କ ପରିବାରକୁ ମଧ୍ୟ ଟୀକାକରଣ କରାଯାଇଛି। ଆମେ ଯେଉଁମାନଙ୍କର ପ୍ରତିକ୍ରିୟା ନେଉଥିଲୁ ସେମାନେ ମଧ୍ୟ କହୁଥିଲେ ସେମାନେ ବହୁତ ଖୁସି ଅଛନ୍ତି, ତାଙ୍କୁ ଟୀକାକରଣରେ ସାମିଲ କରାଯାଇଛି, ଯାହା ସୂଚନା ମିଳୁଛି। ସ୍ମୃତି ଲଗ୍ନ, ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସବିଶେଷ ସୂଚନା ପାଇଁ। ତେବେ ପରବର୍ତ୍ତୀ ଖବରକୁ ଆମେ ଆସିବା, କିନ୍ତୁ କହି ରଖିବା ପାଇଁ ଚାହିଁବି ଯେ ଦୈନିକ 50 ଜଣ ଲେଖାଏଁ ସେବାୟତଙ୍କୁ ଟୀକା ଦିଆଯାଉଛି। ଯେଭଳି ଭାବରେ ଦିନ ଧାର୍ଯ୍ୟ କରାଯାଇଛି ସେଇଦିନ ଟୀକା ଦିଆଯାଉଛି, ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏକ ଶୃଙ୍ଖଳିତ ଢଙ୍ଗରେ ଟୀକାଦାନ ପ୍ରକ୍ରିୟା ଜାରି ରହିଛି।